ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ କ୍ଷେତ୍ରରେ ସୁବର୍ଣ୍ଣପୁର ଜିଲ୍ଲାର ବେଶ ଭୂମିକା ରହିଛି। ଏଠାକାର ବୁଣାକାରମାନଙ୍କର କାର୍ଯ୍ୟକଳାପ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛି। ତ ବର୍ତ୍ତମାନ ଯେଉଁ ହସ୍ତ ବୁଣାକାର ରହିଛନ୍ତି, ଚଳିତ ଲକଡାଉନ୍ ସମୟରେ ସେମାନେ କେମିତି ତାଙ୍କର କାର୍ଯ୍ୟ କରିଛନ୍ତି ଏବଂ ବୁଣାକାରମାନେ କିଭଳି ସୁବିଧା ପାଇଛନ୍ତି, କ'ଣ କ'ଣ ଯୋଜନା ଅଛି, ସେମାନେ କ'ଣ ଲାଭ ପାଇଛନ୍ତି ଏବଂ ବୁଣାକାର ଦିବସରେ ବିଶେଷ କରି ସେମାନେ କେତେ ଲାଭବାନ, ଆଜି ଦିବସକେ ନେଇକରି କେତେ ସେମାନେ ଖୁସି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିର୍ମାଜପୁର ଟାଙ୍ଗରସାହି ଗାଁରେ। ଏଠାରେ ପୁରା ଗାଁଟା ସାରା ବୁଣାକାର ଅଛନ୍ତି, ସିଧାସଳଖ ଆଲୋଚନା କରିବା ଏ ନେଇ କ'ଣ କହିବା। ଆଜି ହେଉଛି ହସ୍ତତନ୍ତ ଦିବସ, ଆପଣ ବୁଣାକାରମାନଙ୍କ ପାଇଁ ଯେଉଁ ଯାହା ସବୁ ଯୋଜନା ରହିଛି ତ ଆପଣମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି? ସାର୍ ଠିକ୍ ଭାବରେ ପହଞ୍ଚି ନାଇଁ ପାର୍ବାର୍, କାହିଁ ଲାଗି ଯେନ୍ ଜିନିଷ ମାନେ ସଂସ୍ଥାରେ ଆସୁଛେ ସେ ଜିନିଷ ତ ଆମର ବୁଣାକାରମାନଙ୍କର କଳାକାରମାନଙ୍କର ପାଖକେ ପହଞ୍ଚି ନାଇଁ ପାର୍ବା କି, ସେଟା ଅଧା ବାଟରେ ରହିଯାଉଛେ। କିଏ ବୋଲଛେ ଲାଞ୍ଚ ଦେ, କିଏ ବୋଲଛେ ଆର କାଣା କର, କିଏ ବୋଲେ ଫର୍ମ ମାନେ ପକେଇକି କିଛି କାମ ନାଇଁ ଦେବାର। ମଙ୍ଗା ଆସିଥିଲା ଆଜ୍ଞା ଗାତରେ ଆମର ପାଣି ହେଇଯାଉଛେ ବର୍ଷା ମାସରେ, ଆଜି କେ 3 ବର୍ଷ ହେଲା ନ କେତେ ଲୋକ ଗଲେ ନା ସେ ପଇସା ବି ମିଳିବାର ନାହିଁ। ଯଦି ଆସୁଛନ୍ ଏଇଟା କଂକ୍ରିଟ କର, ଏଇଟା କର, ଯେନ୍ ହିସାବରେ କ'ଣ 7,000 ଦେବେ ଆଜ୍ଞା, 15,000 ଟଙ୍କାର କଥା କହୁଛନ୍ ସେମାନେ ଆସୁଛନ୍। ଆଉ ଏଇ ଯେ ଲକଡାଉନଟା ଆମର ପଡ଼ିଛେ, କୌଣସି କାରବାର ଆମର ଚଲି ନାଇଁ ପାର୍ବାର, ଗାଡ଼ି ମଟର ନାଇଁ ଗଲେ ଆମ କାରବାର ନାଇଁ ଚଲେ, ସାହୁକାର ମାନେ ଯାଇକି ସୂତା ଆଣି ନେଇ ପାରନ୍, ରଙ୍ଗ ନା ଆଣି ପାରନ୍, ଏତେବେଳେ ବହୁତ ଅବସ୍ଥାରେ ଆମକୁ ଚଳିବାର ପଡ଼ୁଛି। ମଜୁରୀ ପତ୍ର ବି ଯେନ୍ଟାକି 2,000 ପାଇବାର କଥା, ତାହାକେ ଦେବେ 500, 300, 200, ଏନ୍ତାକିରି ଚଳିବେ କେନ୍ତିକିରି। ସରକାର ସୁବିଧା ବୋଲେ ମାଲିଆ ଚାଉଳ 5 କେଜି ଲେଖାଁ ଦେଉଛନ୍ ନବୀନ ସରକାର। ଆଉ ଯାହା କହୁଥିଲେ, ଯାହା ଯୋଜନା ହେଉଛି, ସରକାର ଅନେକ ଯୋଜନା କରୁଛନ୍ତି ବୁଣାକାରମାନଙ୍କ ପାଇଁ, ବୁଣାକାରମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ, ଯାହା ସ୍ଥଳ ସ୍ତରରେ ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସିଧାସଳଖ ଆଉ ଜଣଙ୍କ ସହ କଥା ହେବା। ସାର୍, ଆପଣମାନେ ବୁଣାକାରମାନେ ଆପଣଙ୍କ ତାହେଲେ ସାରା ବିଶ୍ୱରେ ଆପଣ ପରିଚୟ ରହିଛେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରମାନଙ୍କ, ତ ବୁଣାକାରମାନେ ବର୍ତ୍ତମାନ ସ୍ଥିତିରେ କେମିତି ଚଳୁଛନ୍ତି? ବହୁତ ଅସୁବିଧାରେ ଚଳୁଛନ୍ ଆଜ୍ଞା। କପଡ଼ା ଲତା ଆମର ବେଲୁ ଚଲବାକେ ନାହିଁ, ଯେନ୍ କପଡ଼ା ଲତା ଆମର 1800, 2000 ଏନ୍ତା ହେଇଥିଲା, ଏଇସିନା ସେଟା 1200, 1100 ଉପରକେ ସେ ଆସିଗଲାନ, ବୋଇଲେ ଆମେ ସେ କପଡ଼ା ବୁଣିକିରି ଚଲି ନାଇଁ ପାର୍ବା କି। ଆମକୁ 1,000 ଟଙ୍କା ମଜୁରୀ ଦେଉଥିଲେ, 300 ଟଙ୍କା ଏଇସିନା ଆଡ଼ଭାନ୍ସ ଦେଉଛନ୍, ହେତ୍କି ଖାଲି ହେତ୍କିରେ ଆମେ ଚଲୁଛୁଁ, ଯେମିତି ହେଉଛି ଚଲୁଛୁଁ ବୁଝିଲ। ଏ ମଙ୍ଗା ବାବଦରେ ମଙ୍ଗା ଆଇଛି ତୁମ ନାଁରେ ବୋଲୁଛନ୍, ସେ ମଙ୍ଗା ଦେଖା ଦର୍ଶନ ନାହିଁ ବୁଝିଲ। ଗାଡ଼ ପଇସା 8,000 ଲେଖା ଟଙ୍କା ଆଇଛେ ବୋଲୁଛନ୍, ସେ ଗାଡ଼ର ପଇସା ଦେଖା ଦର୍ଶନ ନାହିଁ, ଆସିକିରି ଇନକ୍ୱାରି କରବାରଟା ସବୁ କରୁଛନ୍, ହେଲେ ଦେଲା ବୋଲିକେ ସବୁ ମାହାଲିଆଟା। ଯାହା କହୁଥିଲେ, ସରକାରୀ ଯୋଜନା ଯାହା ରହିଛି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେଉଁ ବୁଣା ହସ୍ତତନ୍ତ ଦିବସ ପାଳନ କରୁଛନ୍ତି ସରକାର, ତ କେତେ ଖୁସି ଅଛନ୍ତି, କ'ଣ ଅସୁବିଧା ରହିଛି ଆମର? ସବୁ ଭଲ ଅଛି, ହେଲେ ଆମର ବୁଣକାରମାନେ ଆମେ ଅସୁବିଧା ପାଇଯାଉଛୁ ଆଜ୍ଞା। ଆମେ ପଇସା ପତ୍ର ନାଇଁ ପାଇବା କି, ଆର୍ କପଡ଼ା ଲତା ନାଇଁ ଚଲ୍ବା କି, ବଡ଼ା ଅସୁବିଧାରେ ଚଲୁଛୁ। ନିଶ୍ଚିତ ଭାବରେ ବୁଣାକାରମାନେ ଅସୁବିଧାରେ ଚଳୁଛନ୍ତି, ଆମ ସହ କିଛି ମହିଳା ମଧ୍ୟ ଅଛନ୍ତି। ଗୋଟେ ଶାଢ଼ୀ ବୁଣିବା ପାଇଁ ହେଲେ ପରିବାରର ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିଥାଏ, ତ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଲୋକ ମେହନତ କରନ୍ତି ଗୋଟେ ଶାଢ଼ୀ ବାହାର କରିବା ପାଇଁ, ଏବଂ ଯେତିକି ମେହନତ କରନ୍ତି ସେତିକି ଫଳ ପାଆନ୍ତି? ଆମେ ଛୁଆ ପିଲା ଯାହା ଅଛୁଁ ସବୁ ମେହନତ କରୁଛୁଁ, ହେଲେ ସେ ଶାଢ଼ୀ ଆମେ ବୁନିକିରି ଆମକୁ ନାଇଁ ପୋଷାବା, ଆର୍ ଇ ଲକଡାଉନ୍କେ ଆଉ ଟିକେ ବଢ଼େଇ ନାଇଁ ପୋଷାବାର୍। ଆମର ମାଲିକମାନେ ପଇସା ଦେଉଛନ୍ 100, 200, ହେଟା ଆଣିକିରି କେତେ ଚଲ୍ମୁ, ସବୁ ଜିନିଷ ତ ବଢ଼ା ହେଲା। ଆର୍ ଇ ଯେନ୍ ନବୀନ ପଟ୍ଟନାୟକ ଚାଉଲ 5 କେଜି ଦେଉଛେ, 5 କେଜି ମାସ ଯାଇ ଖାଇକିରି ଚଲିପାରମୁ ଗାଁ, ବୋଲେ ଆମକୁ କେନ୍ସିଟା ନାଇଁ ପୋଷାବାର୍, ବହୁତ ଦୁଃଖ ପାଇଗଲୁ ନ ଖାଇବାରେ। ଯାହା କହୁଥିଲେ, ଯାହା ସରକାରୀ ସହାୟତା ରହିଛି ପାଇପାରୁନାହାନ୍ତି, ଯେତିକି ମଜୁରୀ ଦେଉଛନ୍ତି ମାଲିକମାନେ ସେତିକିରେ ପରିବାର ଚଳାଇବା ମୁସ୍କିଲ ହେଉଛି। କ'ଣ କହିବା, କେମିତି ଆପଣ ଗୋଟେ ଶାଢ଼ୀ ତିଆରି କରିବା ଲାଗି କେତେ ସମୟ ଲାଗେ, ଏବଂ କିଏ କିଏ ସେଥିରେ ଆପଣ ଲାଗିଥାନ୍ତି? ଗୋଟେ ଶାଢ଼ୀ ତିଆରି କଲେ 8 ଦିନ ଲାଗେ, ଆର 5-6 ଜଣ ଲାଗୁ ଆମେ ଘରେ ଛୁଆପୁତା ସବୁ ମାଇପିଲେ ମିଶିକିରି। ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି ସେତିକି ପାଉଛନ୍ତି କି ମଜୁରୀ? ନାଇଁ,
ଶାଢ଼ୀ ଖଣ୍ଡେ 2000 ହେଲେ 500 ଟଙ୍କା ଦେଉଛନ୍ତି। चलित कोरोना समय रे आपण मानकर बुणा गुटे प्रकार ठप गेला तो केमती आपण परिवार चलौथिले हेंदा असुविधा रे तो चलुछन सबे सबे चलु हेंदा दुख पाउछु आर जे केने दोछन पैसा तो कम दोछन 3000 4000 रो टारे हजारे नाही देवार के आर हेडा तो हेंती दोछ आर काडा देबे जहाँ कहते जी मजूरी से जी परिश्रम कर मजूरी तक पाई पारती कौन कह मैडम चलित जो कोरोना है कमी आप परिवार चलाउले आपण को शाढ़ी कार्यक्रम के सूता ना देवार किसी ना पैसा ना देवार हजार टकर 200 टाँग दौन सब बड़ा है न चली ना पार्बार के सरकार की साज्य करता बोले जहाँ कहते जहाँ सरकारी योजना रही सरकारी विभिन्न प्रकार उन्नयन कार्यक्रम रही तल स्तर को पहुँची पार ना केवल घोषण से सीमित रही चलित लॉकडाउन समय विशेष प्रभावित होती बुणाकार मैंने आज हस्तंत्र दिवस में आशा कर सरकार एम प्रकार दुख बुझे आगामी दिन में एमकर कथा को नहीं विभिन्न योजना प्रणयन करेंगे। सुवर्णपुर जिला टांगर साहू वीडियो जर्नलिस्ट निरंजन सत्यव्रत प्रधान अर्गस न्यूज़।